माने एबे आमे पार्क रे अछु आ एटी समस्त हमरो संग माने आछंती आजि विश्वकर्मा उपलक्षे ରାତି ହେଲାଣି ନା ଟିକେ ଟିକେ ଅନ୍ଧାର ଦେଖାଯାଉଛି ହେଲା ତ ଏବେ ଆମେ ଯାଉଛୁ ଇଏ ଗୋଟେ ଇଏ କ'ଣ କଲୁ ରେ ଇଏ ଇଏ ବାଘ ଆକାଶର ଭାଇ ବାଘ ଥାଉ ଥାଉ ଲୋକ ଡରୁଛି ଅନ୍ଧାର ହେଇଯାଉଛି ଆଲୁଅ ହେଇଯାଉଛି ଖାଲି ମୁହଁ ଦେଖାଯାଉଛି ଅଧେ ମୁହଁ ଲୁଚି ଯାଉଛି ମା ଟିକେ ଲାଇଟ୍ ପଳଉଛି ହେଲା ଆସ ଆରେ ଟିକେ ଲାଇଟ୍ ସମସ୍ତ ମୁହଁର ଟିକେ ଚନ୍ଦ୍ରବଦନ ଦେଖିଦିଅ ସମସ୍ତ ଠିକ ଠିକ ଗୋରା ଟକା ଆଡ଼ ତ ସେଥିପାଇଁ କ୍ଲିଅର ଦେଖାଯାଉନି ଦିନ ଯାକ ଘରେ ବୁଲୁଛି ବୋଲି ସଞ୍ଜ ହେଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଲାଇନ୍ ମାରି ଆସୁଛି ଆମର ବାଳୁଙ୍ଗା ଦଳ ମାନେ ଓଡ଼ଗାଁଟା ହଉଛି ଆଙ୍କର ଏଇଠୁ ମାତ୍ର ମାନେ ଓଡ଼ଗାଁ ଘରଟା ହଉଛି ମାତ୍ର ଏଇଠୁ 85 meters ଖଣ୍ଡ ହବ ତ ସିଏ ଓଡ଼ଗାଁରେ ହଜି ଯାଇଛି ପିଲା ଆମର ମାତ୍ର ହଳ ବୁଲୁଛୁ ଇଆଡ଼େ ଟିକେ ଅନ୍ୟ ହେଇଠି ହଁ ଆଧାର କାର୍ଡ ହବ ଆଧାର କାର୍ଡ ହଁ ଏ ଭାଇ ଏ ଭାଇ ଏ ଭାଇ ମଲେଇ ବେପାରୀ ନିର୍ମଳିଆ ମଶାଣୀ ବେପାର ଗିରିଧାରୀ ଆ ସିଏ ରହିଗଲା ସିଏ ବିକଳି ସ୍ୱାଇଁ ହେଲା ଚାଲ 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 ଡାଇରେକ୍ଟ ଯିବା ନାଇଁ ଏପଟେ ଲାଇଟ୍ରେ ଚାଲ ସେପଟେ ଇଆଡ଼େ ଚାଲ ଇଆଡ଼େ ଏବେ ଆମେ ଚାଲିଲୁ ପାର୍କ ରେ ଯିବ ବାହାରକୁ ତ ବାହାରକୁ ଆସିଲା ପରେ ବାହାରକୁ ଗଲା ପରେ ଯିବା ମନ୍ଦିରକୁ ମାନେ ଯୋଉ ଆମର ହେଇଛି ସବୁ ବିଶ୍ୱକର୍ମା ପୂଜା ସତ ଫୁଟବଲ ପ୍ଲେୟାର ଭଳିଆ ଅଛି କାହିଁକି କ'ଣ ନଙ୍କ ନଙ୍କ ହେଉଛି ଚାଲୁନ ଚାଲ ରେ ତାକୁ ଧରିକି ଆସିଛି କଟକ ଚାଲ ଚାଲ ଏବେ ଚାଲିଲୁ ଏବେ ରୋଡ଼ରେ ଯାଉଛୁ ଏବେ ଯାଉଛୁ ଆଗରେ ଜଷ୍ଟ ଏଇ 85 meters ଅଛି ଗଲେ ଯିବା ଡାଇରେକ୍ଟ ବିଶ୍ୱକର୍ମା ଆମର ଏଇଟା କି ଛକ ତ ଏଇଟା ଅଟୋଷ୍ଟାଣ୍ଡ ଗଣେଶ ବଜାର ଏଇଠି କାର୍ ଷ୍ଟାଣ୍ଡଟା କାର୍ ଷ୍ଟାଣ୍ଡରେ ଏବେ ବିଶ୍ୱକର୍ମା ପୂଜା ହେଉଛି ଆହୁରି କ'ଣ ସେ ପାଲା ସଂକୀର୍ତ୍ତନ ଟାଇପ୍ର ହେଉଛି ତ ଯିବା ଦେଖିବା କେମିତି ଲାଗୁଛି ଦେଖନ୍ତୁ ପୁରା ପ୍ରବଳ ଗହଳି ଇଏ ହଉଛି ଆମ ରଙ୍କାଳିଆ ପୁରା ନାଚ ଦେଖିବା ମାନେ ପୁରା ଏକ ନମ୍ବର ଭାଇ ପ୍ରବଳ ଗହଳି ଅଛି ପୁରା ଜାମ୍ ମାର୍କେଟ ଜାମ୍ ପୁରା କେତେ ଲୋକ କେତେ ସାଇକେଲ ଫାଷ୍ଟ
ମସ୍ତ ବଜଉଛନ୍ତି କିନ୍ତୁ ଇଏ ଆମର ଭୋଗ ଧରିକି ଆଇଲାଣି ଭାଗବାଣ୍ଡି ଖାଇଦବା ଚାଲ ରେ ଭାଗବାଣ୍ଡି ଖାଇଦବା ଚପଲ ଖୋଲ ଚପଲ ଖୋଲ ଏ ରୁଦ୍ର ନେ ଭୋଗ ଭୋଗ ନେ ହଁ ବା ମତେ ଦବାନି କିରେ ଭୋଗ ଆଜି ହଉଛି ଠାକୁରଙ୍କର ବିଶ୍ୱକର୍ମା ପୂଜା ଏଇଟା ଭୋଗ ଖାଇଦିଅନ୍ତୁ ଆ କରିଦିଅନ୍ତୁ ଭୋଗ ଖାଇଗଲା ଆମେ ହେଲେ ଖାଇଦେବୁ କାଲି କୁ ବାନ୍ତି କଲି ମୋ ଅନ୍ତ ଛିଡ଼ି ପଳେଇଲା ଭୋଗଟା ବଢ଼ିଆ ହେଇଛି କେମିତି ଲାଗୁଛି କ'ଣ ଭୋଗଟା କେମିତି ଲାଗୁଛି ଭଲ ଲାଗୁଛି ନା ଠାକୁରଙ୍କ ଭୋଗଟା ଖାଇବାକୁ ଗୋଟେ ମଜା ଲାଡ଼େ ବି ଭୋଗଟା ଭଲ ଟେଷ୍ଟ ହେଇଛି ଟେଷ୍ଟ ଲାଗୁଛି ନା ପୁରା ବିନ୍ଦାସ୍ ପୁରା ବିନ୍ଦାସ୍ ସିଏ ମୋ ଭାଗଟା ଖାଇଦେଲା ସିଏ ଖାଉଛି ଦେଖିଦେ ସିଏ ସାରଟା ଭଲ ଲାଗୁଛି ନା ଭୋଗ ମତେ ଦଉନାହାନ୍ତି ଏକଲା ଖାଇ ସାରିଲେଣି ଏବେ ତୁ ଖାଇନୁ ନା ବା ଖାଇକି ଡବା ଡାଲିଆ ଖାଲି କରିସାରିଲେଣି ଯିବା ଆଗକୁ ସିନେମା ଛକଠି ହେଲା ସିନେମା ଛକଠି ଆଉ ଠାକୁର ବସୁଛନ୍ତି ଏଇଠି ବି ସଂକୀର୍ତ୍ତନ ହେଉଛି ଟିକେ ଦେଖିଦବା ସେ ପାଠି ପୋଛି ଦିଅରେ ନହେଲେ କହିବା ଆଉ ଥରେ ଖାଇଦେଇକି ଆସିକି ଆଉ ଥରେ ଖାଉଛନ୍ତି ଆଉ ଥରେ ଦେଖିବା ଚାଲନ୍ତୁ ଆଗପଟି ଆଗପଟେ ସିନ୍ ଦେଖ ଏଇ ଦୁଇ ଜଣ ଯାକ ଆଗରେ ଯାଉଛନ୍ତି ସାଇକେଲରେ ଆମେ ଯାଉଛୁ ପଛରେ ଚାଲି ଚାଲି କେମିତି ଲାଗୁଛି ଏଇଟା ହେଉଛି ସିନେମା ଛକ ତ ସିନେମା ଛକରେ ଏବେ ସଂକୀର୍ତ୍ତନ ଚାଲିଛି ନିଜ ନିଜର ବାହନ କରି ଆଜିର ଏଇ ଅନୁଷ୍ଠାନରେ ବିରାଜମାନ କରି ଏଇ ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋଗତା କର୍ମକର୍ତ୍ତା ଆମର ଏଇ ଯେଉଁ ବଜାର କମିଟି ଭାଇମାନଙ୍କର ଅରିଶ୍ରତ ବନ୍ଧୁମାନଙ୍କର ଆବାଳ ବୃଦ୍ଧବ ନେତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଆସିଲେ ଭୋଗ ନେବା ପାଇଁ ଆଉ